ନିଜ ବର୍ଥଡେରେ ନିଜେ ଏମିତି କେକ୍ ଖାଉଥିବାର ପିଲା ଆପଣମାନେ ପ୍ରଥମ ଥର ଦେଖୁଥିବେ। ହାଇ ସାଙ୍ଗମାନେ, ସୁପ୍ରଭାତ। ତ ସ୍ୱାଗତ କରୁଛି ଆଜିର ମିନି ବ୍ଲଗ୍କୁ। ତ ଆଜି ଥିଲା ମୋ ଭାଇର ବର୍ଥଡେ, ମାନେ ଆମର ପଣା ସଂକ୍ରାନ୍ତି ଦିନ ମୋ ଭାଇ ଜନ୍ମ ହୋଇଥିଲା। ରାତି ଅଧରେ ଆମେ ତାକୁ ୱିଶ୍ କରିବା ପାଇଁ, ତାର ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଆମେ ପୁରା ପ୍ରିପାରେସନ୍ କରିଥିଲୁ। ସେ ପୁରା ନିଘୋଡ଼ ନିଦରେ ଘୁଙ୍ଗୁଣି ମାରି ଶୋଇଥିଲା। ତାକୁ ଭାଉଜ ଗଲେ ଉଠାଇବା ପାଇଁ, ସେ ପୁରା ସକ୍। ସେ କହୁଛି ନା ନା ମୁଁ ଶୋଇପଡ଼େ, ତମେ ମାନେ ମୋତେ ଉଠାଅନି, ମୁଁ ଶୋଇବି। ଯାହା ହଉ ବାଧ୍ୟରେ ସେ ଉଠିବା ପାଇଁ ଉଠିଲା, ବସିଲା। ତାକୁ ଯେତେବେଳେ ମୁଁ କହୁଛି ହାପି ବର୍ଥଡେ, ସେ କହୁଛି ଶୋଇପଡ଼ ଶୋଇପଡ଼, ସବୁ ଶୋଇପଡ଼ ଶୋଇପଡ଼ ଶୋଇପଡ଼। ହେଲେ ବହୁତ ଚେଷ୍ଟା ପରେ ଭାଉଜ ତାକୁ ଓଟାରି ଘୋଷାଡ଼ି ଟାଣି ତାକୁ ଆଣିଲେ ଭାରି ଆମର ଯେଉଁ ଡେକୋରେସନ୍ ଜାଗାକୁ। ଭାରି କଷ୍ଟରେ ସେ ଆସୁଥିଲା, କହିଲା ରାତି ଅଧରେ ତମର କିଛି କାମ ଧନ୍ଦା ନାହିଁ, ଏହିସବୁ ପାଲା କରୁଛ। ତ ତା ପାଇଁ ଆମେ କିଛି ଏମିତି ସରପ୍ରାଇଜ୍ ପ୍ଲାନିଂ କରିଥିଲୁ, ଛୋଟ ମୋଟ ଡେକୋରେସନ୍ ଟିକେ କରିଥିଲୁ। ତ ସମସ୍ତେ ମୋ ଭାଇକୁ ଟିକେ ହାପି ବର୍ଥଡେ ୱିଶ୍ କରିଦିଅନ୍ତୁ। ସେ ତ ନିଦୁଆ ନିଦୁଆ ଆଖିରେ ଡୋଳେଇ ଡୋଳେଇ କେକ୍ କାଟିବା ପାଇଁ ବସିଛି, ଗୋଟେ ସୁନା କୁନି ପିଲା ଭଳି। ତ ମୋ ଭାଇର ଜନ୍ମଦିନ ଆମ ପାଇଁ ବହୁତ ସ୍ପେଶାଲ୍, କାହିଁକିନା ସେ ଗୋଟେ ସ୍ପେଶାଲ୍ ଦିନରେ ଜନ୍ମ ହୋଇଥିଲା। କାହିଁକିନା ଯେଉଁଟା ହେଉଛି ଆମର ଓଡ଼ିଆ ନବବର୍ଷ, ଅର୍ଥାତ୍ ପଣା ସଂକ୍ରାନ୍ତି ତିଥିରେ ସେ ଜନ୍ମଗ୍ରହଣ କରିଥିଲା। ତେଣୁ ଆମ ପାଇଁ ସେ ତ ଛୋଟରୁ ବହୁତ ସ୍ପେଶାଲ୍ ଥିଲା। ତେଣୁ ତା ଜୀବନରେ ଭାଉଜ ଆସିବା ପରେ ଏହା ଥିଲା ତା'ର ପ୍ରଥମ ବର୍ଥଡେ। ତେଣୁ ଭାଉଜ ତା ପାଇଁ କିଛି ସ୍ପେଶାଲ୍ ଏଇଭଳି ଆୟୋଜନ କରିଥିଲେ। ଆଉ ମୋ ବାପା ମାଆ ମୋ ଭାଇକି ବହୁତ ଭଲ ପାଆନ୍ତି। ଆଉ ଇଏ ବାପାଙ୍କୁ ଖୁଆଇ ସାରିଲା ପରେ ନିଜେ ଖାଇ ପକାଇଲା ଆଗ। ନିଜେ ଏମିତି ଖାଉଥିବା କେକ୍ ପିଲା ଆପଣମାନେ ସାଙ୍ଗମାନେ ପ୍ରଥମ ଥର ଦେଖୁଥିବେ। ଆଉ ସେ ଯାହା ହଉ ତା ନିଜ ବର୍ଥଡେରେ ଜମା ସୁଗାର ନ ଖାଉଥିବା ପିଲା ନିଜ କେକ୍ ବସି ଆରାମସେ ଖାଉଥିଲା, ଫୁଲ୍ ଏନ୍ଜୟ କରୁଥିଲା। ଯାହା ହଉ ଅଧରାତିରେ ନିଦ ଭାଙ୍ଗିଲା ପରେ ବି ସେ କେକ୍ ଖାଇବାକୁ ମିସ୍ କରୁନଥିଲା। ଯେହେତୁ ମୁଁ ଭିଡ଼ିଓ କରୁଥିଲି, ସେ ଟିକେ ଷ୍ଟାଇଲ୍ ମାରୁଥିଲା, କହିଲା ସବୁବେଳେ ମୋ ଖାଇବା ଭିଡ଼ିଓ ଖାଲି ତୁ ପୋଷ୍ଟ କରିଦେଉଛୁ, ସେଥିପାଇଁ ସେ ଟିକେ ଜଗି ରଖି ଖାଉଥିଲା। ନହେଲେ ସେ ଗୋଟା କେକ୍କୁ ସେ ଏକୁଟିଆ ଖାଇବାକୁ ବି ଚାହୁଁଥିଲା। ସେ ଏକୁଟିଆ ସବୁ କେକ୍ ଖାଇଦେବ ବୋଲି କହୁଥିଲା। ତାପରେ ସେ ଜଣକ ପରେ ଜଣେ ଆମ ସମସ୍ତଙ୍କୁ କେକ୍ ଟିକେ ଖୁଆଇଦେଲା। ଆମେ ଟିକେ ଖୁଆଖୁଇ କେକ୍ ହେଇଗଲୁ। ରାତି ଅଧରେ ସେଲିବ୍ରେସନ୍ କରିବାରେ ମଜା କିଛି ନିଆରା ଥିଲା। ଆଉ ବହୁତ ଖୁସି ଲାଗୁଥିଲା, କାହିଁକିନା ତା ବର୍ଥଡେକୁ ଆମେ ସମସ୍ତେ ଅପେକ୍ଷା କରିଥାଉ। ଆଉ ତା ବର୍ଥଡେରେ ଆମେ ସମସ୍ତେ ବହୁତ ଖୁସି ଥାଉ। ଭଗବାନ କରନ୍ତୁ ମୋ ଭାଇ ସବୁବେଳେ ଭଲରେ ରହୁ, ତା'ର ସବୁ ମନସ୍କାମନା ପୂର୍ଣ୍ଣ ହେଉ, ସବୁବେଳେ ସେମିତି ବିନ୍ଦାସ ଥାଉ, ହସୁଥାଉ, ଖୁସି ଥାଉ। ଆଉ ସବୁବେଳେ ଏମିତି ବହୁତ ଭଲରେ ଥାଉ, ତା ଦେହ ସବୁବେଳେ ଭଲରେ ଥାଉ। ତା ମୁହଁରେ ଯେଉଁ କେକ୍ ଭାଉଜ ଲଗେଇଥିଲେ, ମା ଆଣି ତା ପଣତ କାନିରେ ପୋଛିଦେଲା। ସତରେ ସାଙ୍ଗମାନେ, ମା ପାଇଁ ଛୁଆ ଯେତେ ବଡ଼ ହେଲେ ବି ସେ ସବୁବେଳେ ସେଇ କୁନି ଛୁଆଟି ହେଇକି ଥାଏ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କହିବେ। ହସୁଥାନ୍ତୁ, ସୁସ୍ଥ ଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ବାଏ ବାଏ।